କିଛି ଦିନ ତଳେ ମୁଁ ଅନଲାଇନ୍ରୁ କିଛି ମଞ୍ଜି ଆଣିଥିଲି, ହେଲେ କେବେ ଭାବିଥିଲିନି ମଞ୍ଜିରୁ ଗଛ ହେଇକି ଏମିତି ଫୁଲ ବି ଫୁଟିବ। ତଥାପି ମୁଁ ଅନଲାଇନ୍ରୁ ନେଇ ଆସିଥିଲି। ଆଣିଲା ପରେ ଦେଖନ୍ତୁ ପକାଇ ଦେଇଥିଲି, ପକାଇଲା ପରେ ତା'ର ରେଜଲ୍ଟ ଦେଖିପାରୁଥିବେ। ଇଏ ହେଉଛି ନାଲିର ଥୋପା, ଏ ମିକ୍ସ କଲର୍ ଥିଲା, ସବୁ ମିଶେଇକି ଥିଲା। ଏ ହେଉଛି ନାଲିର ଥୋପା, ଆଉ ଇଏ ବି ଗୋଟେ ନାଲିର ଥୋପା ହେଇଛି। ଆଉ ସବୁ ଯାହା କଲର୍ ବି ଅଛି ସେ ସବୁ ସିଙ୍ଗଲ୍। ଏ ହେଉଛି ସିଙ୍ଗଲ୍ ପେଟଲ୍ ବାଲା, ଇଏ ଗୋଟେ ପିଙ୍କ କଲର୍ର, ଏ ହେଉଛି ବେବି ପିଙ୍କ କଲର୍ର। ଏଥିରେ ଫୁଲ ଫୁଟିକି ଦେଖିପାରୁଥିବେ ମଞ୍ଜି ବି କେତେ ହେଇଗଲାଣି। ଇଏ ମୋର ନେକ୍ସଟ ସିଜନ୍ ପାଇଁ ମୋର ହେଇଯିବ ମଞ୍ଜି, ମୁଁ ଆକୁ କଲେକ୍ଟ କରିକି ରଖିଦେବି। ଏ ହେଉଛି ପିଙ୍କ କଲର୍ର, ଏଥିରେ ବି ମଞ୍ଜି ଆସିଲାଣି। ଆକ୍ଚୁଆଲି ଫୁଲ ଫୁଟିଗଲାଣି, ମୁଁ ଲେଟ୍ରେ ଭିଡ଼ିଓ କରୁଛି, କିନ୍ତୁ ଫୁଲ ଫୁଟିଗଲାଣି। ଇଏ ବି ହେଉଛି ନାଲିର ଥୋପା, ଆଉ ଇଏ ହେଉଛି ମୋର ନାଲିର ସିଙ୍ଗଲ୍ ପେଟଲ୍ ବାଲା, ଯେଉଁଟାକି ମଞ୍ଜି ବି କିଛି ହେଇଯାଇଛି। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ର ସିଙ୍ଗଲ୍ ପେଟଲ୍ ବାଲା, ଯେଉଁଟା ଫୁଲ ଫୁଟିଗଲାଣି ପ୍ରାୟ। ଏବେ ଖରାରେ ତ ଭଲ ଆସୁନାହିଁ, ଫୁଲ ଫୁଟୁନାହିଁ। ଇଏ ତାର ମଞ୍ଜି, ଏଥିରେ ମଞ୍ଜି ବି ହେଇଗଲାଣି, ଫୁଲ ଫୁଟିଗଲାଣି। ଯେମିତିକି ଇଏ ହେଉଛି ପିଙ୍କ କଲର୍ର ଥୋପା, ଖରା ପାଇଁ ପ୍ରାୟତଃ ଇଏ ଫୁଟୁନାହିଁ ଭଲସେ। ତଥାପି ଅନଲାଇନ୍ ମଞ୍ଜି ବହୁତ ଭଲ ରେଜଲ୍ଟ ମିଳିଛି। ଆଉ ଗୋଟେ ଏଟା ଦେଖିପାରୁଥିବେ, ଇଏ ହେଉଛି ପର୍ପଲ୍ କଲର୍ର ସିଙ୍ଗଲ୍ ପେଟଲ୍ ବାଲା, ଇଏ ବି ଫୁଟିଛି, ଏଥିରେ ମଞ୍ଜି ବି ହେଇଗଲାଣି। ଆପଣଙ୍କ ପାଖରେ ଯଦି ଗଛ ଅଛି ତାହେଲେ ଆକୁ ଏହାର ମଞ୍ଜି ଆପଣ ନେକ୍ସଟ ସିଜନ୍ ପାଇଁ ରଖିଦିଅନ୍ତୁ କଲେକ୍ଟ କରିକି, ନେକ୍ସଟ ସିଜନ୍ରେ ଆପଣଙ୍କୁ କିଣିବା ପାଇଁ ପଡ଼ିବନି।